ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ସଂସାରର ସ୍ୱାମୀ। ତାଙ୍କ ମହିମା ସାରା ସଂସାରରେ ବିଖ୍ୟାତ। ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସ୍ୱୟଂ ଅବତାର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ହିନ୍ଦୁ ଧର୍ମର ପବିତ୍ର 4 ଧାମ ମଧ୍ୟରୁ ଅନ୍ୟତମ ଧାମ ହେଉଛି ଜଗନ୍ନାଥ ଧାମ ପୁରୀ। ମହାପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀକୁ ପୃଥିବୀର ବୈକୁଣ୍ଠ ବୋଲି କୁହାଯାଏ। ଆଜି ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଆଲୌକିକ ମହିମା, ଆଶ୍ଚର୍ଯ୍ୟଜନକ ରହସ୍ୟ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖି ମହାପ୍ରଭୁଙ୍କ ମନ୍ଦିରର ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ସାରା ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ପ୍ରଥମ ରହସ୍ୟ ହେଉଛି ମନ୍ଦିରର ଉପରେ ଲାଗିଥିବା ପତିତପାବନ ବାନା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ପବନ ଯୁଆଡ଼େ ଦେଉଛି ସିଆଡ଼େ ଉଡ଼ିବା କଥା, ହେଲେ ପତିତପାବନ ପତାକା ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହା ସମସ୍ତଙ୍କୁ ଚକିତ କରେ। ଜଗନ୍ନାଥଙ୍କ ମନ୍ଦିରର ଦ୍ୱିତୀୟ ଆଶ୍ଚର୍ଯ୍ୟଜନକ ରହସ୍ୟ ହେଉଛି ମନ୍ଦିରର ଶିଖରରେ ଲାଗିଥିବା ମହାପ୍ରଭୁଙ୍କ ନୀଳଚକ୍ରକୁ ଯେଉଁ ପଟୁ ଦେଖିଲେ ସେ ସବୁବେଳେ ତମ ଆଡ଼କୁ ମୁହଁ କରିଥିବା ଭଳି ଲାଗିବ। ମନ୍ଦିରର ଚାରିପଟୁ ତମେ ଯେଉଁଠୁ ବି ନୀଳଚକ୍ରକୁ ଦେଖିବ ସେ ତମ ଆଡ଼େ ମୁହଁ କରିଥିବ। ଜଗତର ନାଥ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ମନ୍ଦିରର ତୃତୀୟ ରହସ୍ୟ ହେଉଛି ମନ୍ଦିର ଉପରେ କୌଣସି ପକ୍ଷୀ ଉଡ଼ନ୍ତିନି କି କୌଣସି ଏରୋପ୍ଲେନ୍ ମଧ୍ୟ ମନ୍ଦିର ଉପର ଦେଇ ଉଡ଼େନି। ମହାପ୍ରଭୁଙ୍କ ମନ୍ଦିରର ଚତୁର୍ଥ ରହସ୍ୟ, ମନ୍ଦିରର କୌଣସି ଛାଇ ନାହିଁ। ପୃଥିବୀର ପ୍ରତ୍ୟେକ ବସ୍ତୁରେ ସୂର୍ଯ୍ୟକିରଣ ଅନୁସାରେ ଛାଇ ଥାଏ, ହେଲେ ମହାପ୍ରଭୁଙ୍କ ମନ୍ଦିରର କୌଣସି ଛାଇ ନାହିଁ। ଏହା ମହାପ୍ରଭୁଙ୍କ ଆଲୌକିକ ଲୀଳା। ଠାକୁର ମହାପ୍ରଭୁଙ୍କ ମନ୍ଦିରର ପଞ୍ଚମ ରହସ୍ୟ, ମହାପ୍ରଭୁଙ୍କ ମନ୍ଦିର ସମୁଦ୍ର କୂଳରେ ଅବସ୍ଥିତ, ହେଲେ ସମୁଦ୍ର ଲହଡ଼ି ବା ସମୁଦ୍ର ଗର୍ଜନର କୌଣସି ଶବ୍ଦ ମନ୍ଦିର ଭିତରକୁ ଶୁଭିନଥାଏ। ପୁରୀ ମନ୍ଦିର ଛଡ଼ା ଅନ୍ୟ ସବୁ ଜାଗାରେ ସମୁଦ୍ରର ଶବ୍ଦ ଶୁଭିଥାଏ। ଏହା ମହାପ୍ରଭୁଙ୍କ ଏକ ଆଲୌକିକ ମହିମା। ମହାପ୍ରଭୁଙ୍କ ମନ୍ଦିରର ଷଷ୍ଠ ରହସ୍ୟ, ପୁରୀରେ ରନ୍ଧା ହୋଇଥିବା ଭଗବାନଙ୍କ ମହାପ୍ରସାଦ କେବେ ବି ସରି ନଥାଏ କି ବଳି ନଥାଏ। ଯେତେ ବି ଭକ୍ତ ଆସନ୍ତୁ, ସେ 10,000 ହୁଅନ୍ତୁ କି 10 ଲକ୍ଷ ଭକ୍ତ ହୁଅନ୍ତୁ, ମହାପ୍ରସାଦ ସମସ୍ତଙ୍କ ପାଇଁ ଥାଏ। ଏବେ ଜାଣିବା ମନ୍ଦିରର ସପ୍ତମ ରହସ୍ୟ ବିଷୟରେ। ମନ୍ଦିରର ସମସ୍ତ ରହସ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ମନ୍ଦିରରେ ଯେଉଁ ମହାପ୍ରସାଦ ରନ୍ଧାଯାଏ ସେଥିପାଇଁ 7ଟା ହାଣ୍ଡିକୁ ଉପର ତଳ ପର୍ଯ୍ୟନ୍ତ ଚୁଲିରେ ସଜେଇକି ରଖାଯାଏ ଓ ତଳୁ ନିଆଁ ଜଳାଯାଏ। ଆଶ୍ଚର୍ଯ୍ୟ କଥା ହେଲା ଯେ ପୁରା ଉପରେ ଥିବା ହାଣ୍ଡିରେ ମହାପ୍ରସାଦ ପ୍ରଥମେ ସିଝିଥାଏ ଓ ପ୍ରସାଦ ପ୍ରସ୍ତୁତ ହୋଇଥାଏ। ତାପରେ ପୁଣି ତା ତଳକୁ ତଳ ଗୋଟେ ପରେ ଗୋଟେ ପ୍ରସାଦ ରନ୍ଧା ସମ୍ପୂର୍ଣ୍ଣ ହୋଇଥାଏ। ଆମେ ଯଦି 2ଟା ହାଣ୍ଡି ଉପର ତଳ କରି ରଖି ରୋଷେଇ କରିବା, ଦେଖିବା ପ୍ରଥମେ ତଳ ହାଣ୍ଡି ପୋଡ଼ିଯିବ, ହେଲେ ଉପରେ ପାଣି ତାତିବନି। ହେଲେ ମହାପ୍ରଭୁଙ୍କ ପ୍ରସାଦ ତିଆରିରେ ଉପର ତଳ ହୋଇଥିବା 7ଟା ହାଣ୍ଡିରୁ ପ୍ରଥମେ ଉପର ହାଣ୍ଡିରେ ପ୍ରସାଦ ସିଝିଥାଏ। ଏସବୁ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମହିମା। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଅଷ୍ଟମ ରହସ୍ୟ, ପୁରୀର ରଥଯାତ୍ରା ସାରା ଦୁନିଆରେ ବିଖ୍ୟାତ। ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ଲକ୍ଷ ଲକ୍ଷ ଭକ୍ତଙ୍କୁ ରଥରେ ଦର୍ଶନ ଦିଅନ୍ତି। ରଥଯାତ୍ରାରେ ରଥ ଦଉଡ଼ି ଭକ୍ତମାନେ ଖାଲି ଧରିଥାନ୍ତି, ହେଲେ ରଥ ଭଗବାନଙ୍କ ଆଜ୍ଞାରେ ଆପେ ଆପେ ଗଡ଼ିଥାଏ। ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଆଲୌକିକ ମହିମା ବିଷୟରେ ବର୍ଣ୍ଣିତ ଏ ସୁନ୍ଦର ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ।